ଚଟାଣରେ ବସି ନିଆଁର ଏକ ନିର୍ମାଣରେ ଲାଗିଛନ୍ତି ମାହାଙ୍ଗା ଜୟପୁର ଗାଁର ସୁଶାନ୍ତ ବେହେରା। ସୁଶାନ୍ତଙ୍କ ହାତରେ ରହିଛି ସ୍ୱର୍ଣ୍ଣଭ ରଙ୍ଗର ନଡ଼ା। ଗୋଟି ଗୋଟି କରି ନଡ଼ାକୁ ବାଛି ରଖୁଛନ୍ତି ସୁଶାନ୍ତ। ନଡ଼ା କାଗଜ ଓ ଅଠାରେ ଯୋଡ଼ି ଯୋଡ଼ି ତିଆରି ହେଉଛି ମନୋରମ ଏକ ପାଞ୍ଚ ମହଲା କୋଠା। ନଡ଼ାର ପ୍ରାକୃତିକ ରଙ୍ଗ ଆକର୍ଷଣୀୟ ହୋଇଥିବାରୁ ଏଥିରେ ବିଶେଷ ରଙ୍ଗ ଦରକାର ପଡ଼ିନି, କିନ୍ତୁ ସୁଶାନ୍ତ ଏଥିରେ ସାମାନ୍ୟ ରଙ୍ଗ ଦେଇ ଏହାକୁ ଅଧିକ ପସନ୍ଦଯୋଗ୍ୟ କରାଇଛନ୍ତି। ନିଖୁଣ ସ୍ଥାପତ୍ୟକୁ ପ୍ରଶଂସା କରିଛନ୍ତି ପଡ଼ୋଶୀ ଶିଶୁ ଶଙ୍କର ଦାସ। ଲକ୍ଡାଉନ୍ ସମୟରେ ଉପଯୋଗ କରି ଏଭଳି ଏକ କଳାକୃତି କରିଥିବାରୁ ଖୁସି ପ୍ରକାଶ କରିଛନ୍ତି ପତ୍ନୀ ବେହେରା। ସେଇଟା ତ ତାଙ୍କର ଛୋଟବେଳୁ ବହୁତ ସ୍ୱପ୍ନ ଥିଲା, ଲକ୍ଡାଉନ୍ରେ ଘରେ ବସିଛନ୍ତି, ସେଇଟା ତାଙ୍କର ଇଚ୍ଛାଟା ଥିଲା, ସେଇଟା କରୁଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ କିଛି ମୋ ସ୍ୱାମୀକି ସହଯୋଗ ମିଳେ ତାହେଲେ ଆଉ ଦୀପାଦେ ସେ ଆଗକୁ ପଡ଼ିବେ। ବହୁତ ସୁନ୍ଦର ସେ କରିଛନ୍ତି, ମୁଁ ବି ଦେଖିଛି ତାଙ୍କର ଆସିକି ଘର। ଗୋଟେ ନଡ଼ା ନଡ଼ା ସାହାଯ୍ୟରେ ଏମିତି କରିବା ବହୁତ କଷ୍ଟସାଧ୍ୟ, ତାଙ୍କ ସାଧୁବାଦ ଦେବା ଦରକାର ତାଙ୍କ କାର୍ଯ୍ୟକୁ। ବହୁତ ଭଲ ଶୈଳୀରେ ସେ କରିଛନ୍ତି, ଏବଂ ମ୍ୟୁଜିୟମ୍ରେ ଯଦି କୌଣସି ଭଲ ମ୍ୟୁଜିୟମ୍ରେ ବି ଆକୁ ନେଇ ରଖାଯାଏ ତେବେ ବହୁତ ଭଲ ହେବ। ସୁଶାନ୍ତ ବେହେରାଙ୍କର କାରୁକାର୍ଯ୍ୟକୁ ସମସ୍ତେ ଦେଖନ୍ତି। କାହା ପାଇଁ ଅଦରକାରୀ ଥିବା ନଡ଼ା ସୁଶାନ୍ତଙ୍କୁ କିନ୍ତୁ ଦେଇଛି ଶିଳ୍ପୀର ପରିଚୟ। ପିଲାଟି ଦିନରୁ ସୁଶାନ୍ତ ଏଭଳି କଳାକୃତି କରି ଅନେକଙ୍କୁ ବାଣ୍ଟିଛନ୍ତି। ବୃତ୍ତିରେ ବ୍ୟବସାୟୀ ଥିବା ସୁଶାନ୍ତ ଲକ୍ଡାଉନ୍ ସମୟର ଉପଯୋଗ କରି ଏଭଳି ଦୁଇଟି ଘର କରିଥିବା ବେଳେ ଗୋଟିଏ ସେ ଭଉଣୀଙ୍କୁ ଉପହାର ଦେଇ ଆଉ ଗୋଟିଏ ନିଜ ପାଖରେ ରଖିଛନ୍ତି। ସରକାରୀ ସହାୟତା ମିଳିଲେ ସେ ଏଭଳି ଅନେକ କଳାକୃତି କରିପାରିବେ ବୋଲି କହିଛନ୍ତି। ଛୋଟବେଳେ ବି ଛୁଆଙ୍କୁ ମୋତେ ମାଗନ୍ତି ଆଉ ମୁଁ ତାଙ୍କୁ ଦିଏ ସବୁ ତିଆରି କରିକିରି, ଆଉ କହିବେ ଆମର ଏକ୍ଜିବିସନ୍ ହେଉଛି ଆମର ଟିକେ କେମିତି କ'ଣ ଗୁଡ଼ା କରିଦିଅ। ମୋର ଟିକେ ସବୁ ଆଗ୍ରହ ସେଇ ଜିନିଷ ସବୁ ମୁଁ ଛୋଟ ଛୋଟ କରିଦିଏ। ପୁରୀ ଗଲା, ଗୋଟେ ବାଲେଶ୍ୱର ଗଲା, ଗୋଟେ ଭୁବନେଶ୍ୱର ଗଲା, ଗୋଟେ କଟକ, ଗୋଟେ ବାଲିଯାତ୍ରା ପଡ଼ିଆ, ଏମିତି ହେଲା ଭିତରେ ଗୋଟେ ସମସ୍ତ ମୁଁ ବାଣ୍ଟି ଦେଉଛି। ଆଉ ମୁଁ ଗୋଟେ ଘରେ କରେ, ଘରେ କରି ଗୋଟେ ରଖିଦେଲି ଆଉ କ'ଣ, ଆଉ ଗୋଟେ ଭଉଣୀ ଗୋଟେ ମାଗିଲା, ଭଉଣୀ ଗୋଟେ ଦେଇଦେଲି, ଦୋତାଲା ଏତିକି ବଡ଼। କଳାର ରାଜ୍ୟ ଓଡ଼ିଶା, ଏଠି ଗାଁ ଗାଁରେ ଅଛନ୍ତି ସୁଶାନ୍ତଙ୍କ ଭଳି ପ୍ରତିଭା ସମ୍ପୂର୍ଣ୍ଣ ସ୍ଥପତି ଓ ଶିଳ୍ପୀ। ସେମାନଙ୍କୁ ଚିହ୍ନଟ କରି ପ୍ରୋତ୍ସାହନ ଦିଆଯାଇପାରିଲେ ଉତ୍କର୍ଷତା ସୁଦୂର ପ୍ରସାରୀ ହୋଇପାରନ୍ତା। କଟକ ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।